ଘଟଣା ବୁଦ୍ଧଙ୍କ ମୃତଦେହ ଉଦ୍ଧାର। ନମସ୍କାର ଜୟ ମାତାରାଣୀ କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତର ଜଣେ ବ୍ୟକ୍ତିର ତିନି ଦିନ ପୂର୍ବରୁ ବାସି ଯାଇଥିବା ମୃତଦେହକୁ ଆଜି ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପାଟଣା ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଣମହୁଲିଆ ଗ୍ରାମର ରିକୁଳ ମୁଣ୍ଡା ଅନ୍ୟ ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ମଡ଼ିକା ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ। କୁକୁରକୋଟା ବୈତରଣୀ ନଦୀର ମୁହାଣରେ ଚେରମୂଳି ସଂଗ୍ରହ କରୁଥିବା ବେଳେ ଅଚାନକ ନାଳରେ ଭାସି ଯାଇଥିଲେ। ତିନି ଦିନ ପରେ ବୈତରଣୀ ନଦୀର ତାଙ୍କର ମୃତଦେହ ଉଦ୍ଧାର କରାଯାଇ ପାଟଣା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏ ନେଇ ପାଟଣା ଥାନାରେ ଏକ କେସ୍ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ରିକୁଳ ମୁଣ୍ଡାଙ୍କ ସ୍ତ୍ରୀ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ରିକୁଳର ପରିବାର ବେସାହାରା ହୋଇପଡ଼ିଛି। ତାଙ୍କ ମୃତ୍ୟୁ ପରେ ପରିବାର ପାଳନ ପୋଷଣ ପାଇଁ ସରକାର ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ କେଡି ନ୍ୟୁଜ୍ ଓଡ଼ିଆ।